ପ୍ରଥମ ପ୍ରଶ୍ନର ବିଜେତା ଥିଲେ ସସ୍ମିତା ଦାସ ଭୁବନେଶ୍ୱର ହଂସପାଳରୁ। ସେ ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି, ଆମ ମୋ ସହଯୋଗୀ ନିବେଦିତା ତାଙ୍କ ସହିତ ଅଛନ୍ତି। ସିଧାସଳଖ ନେଇ ଚାଲୁଛୁ, ତାଙ୍କର କେଉଁଭଳି ଅନୁଭୂତି ଥିଲା ଏବଂ ପ୍ରଶ୍ନର ଉତ୍ତର ସେ ଠିକ୍ ଭାବେ ଦେଇଛନ୍ତି ଏବଂ ପ୍ରଥମ ବିଜେତା ମଧ୍ୟ ହୋଇଛନ୍ତି। ତା ସହିତ ଆମ ସହିତ ଅଛନ୍ତି ପଣ୍ଡା ଟ୍ରାଭେଲ ମ୍ୟାଟ୍ର ପ୍ରମୋଟର ଶିବପ୍ରସାଦ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେ କେଉଁଭଳି ଭାବେ ଯେଉଁମାନେ ଉତ୍ତର ଦେଉଛନ୍ତି ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି ଏବଂ ତା ସହିତ ଏଭଳି କାର୍ଯ୍ୟକ୍ରମ ପଛର ଉଦ୍ଦେଶ୍ୟ କ'ଣ। ସୁକ୍ତ ପଣ୍ଡା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଅର୍ଗସ୍କୁ ଏବଂ ଜାଣିବାକୁ ଚାହିଁବି ଯେ ଆଶା କରୁଛି ଆପଣ ସୁସ୍ଥ ଥିବେ, କରୋନା ମହାମାରୀ ବିରୋଧରେ ଆମେ ସମସ୍ତେ ଲଢ଼େଇ କରୁଛେ। ତ ଅଧରପଣାରେ ପଣ୍ଡା ଟ୍ରାଭେଲ ମାର୍ଟ ତରଫରେ ଯେଉଁ ସ୍ୱତନ୍ତ୍ର ପ୍ରୟାସ କରାଯାଉଛି, ଏ ପ୍ରୟାସ ପଛର କାରଣ କ'ଣ, କ'ଣ ଉଦ୍ଦେଶ୍ୟ ରହିଛି ଏବଂ କେଉଁଭଳି ଭାବେ ଏହା ଆପଣଙ୍କୁ ଲାଗୁଛି ଯେ ଜଗନ୍ନାଥ କଲଚରକୁ ଆଗକୁ ନେଇପାରିବ? ଏଇଟା ହେଉଛି ଆମେ ଠାକୁର ଜଗନ୍ନାଥଙ୍କର ଯେଉଁ ଚାଲିଛି ବର୍ତ୍ତମାନ ରଥଯାତ୍ରା ସମୟ, ତ ସେହି ସମୟରେ ଆମେ କିଛି ହେଉଛି ଅର୍ଗସ୍ ସହିତ ମିଶିକି କିଛି ଆମେ ଯେଉଁ କୁଇଜ୍ କଣ୍ଟେଷ୍ଟ ଗୋଟେ ପ୍ରୟାସ ଯେଉଁ ଆରମ୍ଭ କରିଥିଲା ଅର୍ଗସ୍, ତ ଆମେ କିଛି ସେଥିରେ ସହଯୋଗ କରିଛୁ ମଧ୍ୟ। ତେଣୁ ଆମେ ପ୍ରତ୍ୟେକ ଦର୍ଶକ ଏବଂ ଯେଉଁମାନେ ପାର୍ଟିସିପେଟ୍ ହେଉଛନ୍ତି ତାଙ୍କୁ ମଧ୍ୟ ଆମେ ହାର୍ଦ୍ଦିକ ପଣ୍ଡା ଟ୍ରାଭେଲ ମାର୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତ ଆଣ୍ଡ ଏଇ ଜିନିଷଟା କେମିତି ଆଗକୁ ଆହୁରି ମଧ୍ୟ ଆମେ ଅଧିକ ଭଲ ଭାବରେ ପ୍ରସାର ଆମେ କରିପାରିବା, ଯେ ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ନେଇକି ଆମେ, ସେଇଟା ବି ଆମର ଉଦ୍ଦେଶ୍ୟ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁଛି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଅର୍ଗସ୍ର ଯେଉଁ ପ୍ରୟାସ ରହିଛି, ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ଅଧରପଣା ବା ସୁନାବେଶ ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେ ମଧ୍ୟ ଅଛି, ତ ସେ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଅର୍ଗସ୍ ଲାଇଭ୍ ଦେଖାଇ ଚାଲିଛି ଏବଂ ସିଧାସଳଖ ଭାବେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେଉଛନ୍ତି ଉଦ୍ଘୋଷକମାନେ, ଲୋକଙ୍କ ଉପରେ କେଉଁଠି ନା କେଉଁଠି ଆହୁରି ଭାବାତ୍ମକ ପରିବେଶ ଗୋଟେ ସୃଷ୍ଟି ହୋଇଛି କୁହାଯାଇପାରେ? ନିଶ୍ଚୟ ଏଇଟା ବହୁତ ଭଲ ଜିନିଷ, ଆଣ୍ଡ ଏଇଟାକୁ କେମିତି ଆମେ ସମସ୍ତେ ମିଶିକି ଆହୁରି ଆଗକୁ ମଧ୍ୟ ଅଧିକ ପ୍ରଚାର କରିପାରେ, ସେଇଟା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଓକେ, ଆମ ସହିତ ସସ୍ମିତା ଦାସ ଅଛନ୍ତି ହଂସପାଳ ଭୁବନେଶ୍ୱରରୁ, ଯିଏକି ପ୍ରଥମ ପ୍ରଶ୍ନର ବିଜେତା ହୋଇଛନ୍ତି, ମୋ ସହଯୋଗୀ ନିବେଦିତା ତାଙ୍କ ସହିତ ଅଛନ୍ତି। ଏବଂ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯଦି କିଛି ବାର୍ତ୍ତା ଦେବାକୁ ଚାହିଁବେ ସସ୍ମିତା ମ୍ୟାଡ଼ାମଙ୍କ ପାଇଁ, ଆପଣ ଦେଇପାରନ୍ତି ପ୍ରଥମେ ବାର୍ତ୍ତା ଦିଅନ୍ତୁ ଏବଂ ପରେ ନିବେଦିତା ତାଙ୍କୁ ପଚାରି ବୁଝିବେ ଯେ ପ୍ରକୃତରେ ପ୍ରଥମ ବିଜେତା ସୌଭାଗ୍ୟଶାଳୀ ବିଜେତା ହେବା ପରେ ସେ କେଉଁଭଳି କେତେ ଖୁସି ଅଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅର୍ଗସ୍ ଯେଉଁଭଳି ଭାବେ ଉଦ୍ୟମ କରୁଛି ପଣ୍ଡା ଟ୍ରାଭେଲ ମାର୍ଟ ସହିତ ମିଶି, ତାହା କେତେ ପ୍ରଶଂସନୀୟ ତାହାର ଉତ୍ତର ରଖିବେ। ପ୍ରଥମେ ଆପଣ ବାର୍ତ୍ତା ଦିଅନ୍ତୁ ସସ୍ମିତା ଦାସଙ୍କ ପ୍ରତି। ସେଇ ଜିନିଷ ହେଉଛି ମାନେ ଏଇ ଯେଉଁ ଅର୍ଗସ୍ର ଏଇ ଯେଉଁ ପ୍ରୟାସ ଯେଉଁଟା, ତ ସେଇଟା ହେଉଛି କେମିତି ଲାଗୁଛି ମାନେ ଏଇ ଜିନିଷଟା ଅର୍ଗସ୍ର ଏଇ ଯେଉଁ ପ୍ରୟାସଟି କେମିତି ହେଉଛି ଲାଗୁଛି ଆମର ପାର୍ଟିସିପେଣ୍ଟ ମାନଙ୍କୁ, ସେଇଟା ହେଉଛି ଆମର ବିଲକୁଲ। ନିବେତା ପଚାରନ୍ତୁ ତ ନିହାତି ଭାବରେ ଅପୂର୍ବ, ଯେ ଆମେ ଆସି ପହଞ୍ଚି ସାରିଛୁ ହଂସପାଳରେ, ଯେଉଁଠାରେ କି ହଂସପାଳ ଯେଉଁ ଅଟଳ ରହିଛି ସେଠାରେ ଆମେ ପହଞ୍ଚି ସାରିଛୁ। ଆଉ ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଆଜି ଯେଉଁ ଅଧରପଣା କାର୍ଯ୍ୟକ୍ରମ ଚାଲିଛି ଯେଉଁଥିରେ କି ପଣ୍ଡା ଟ୍ରାଭେଲ ମାର୍ଟ ଏବଂ ଅର୍ଗସ୍ର ମିଳିତ ପ୍ରୟାସରେ ଏକ ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମ ପ୍ରଶ୍ନ ପଚରାଯାଇଥିଲା ଯାହାର ଉତ୍ତର ଦେଇଛନ୍ତି ସସ୍ମିତା ମ୍ୟାଡ଼ାମ। ସସ୍ମିତା ଦାସ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ସେ ପ୍ରଥମ ପ୍ରଶ୍ନର ଉତ୍ତର ରଖି ପ୍ରଥମ ୱିନର ଭାବେ ଆଜି ସେ ଘୋଷଣା ହୋଇଛନ୍ତି, ବିଜେତା ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ମ୍ୟାଡ଼ାମ ଆପଣଙ୍କୁ ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଆପଣ ଆଜି ଅଧରପଣା ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେଥିରେ ଆପଣ ୱିନର ହୋଇଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ପଣ୍ଡା ଟ୍ରାଭେଲ ମାର୍ଟ ତରଫରୁ ଏହି ବ୍ୟାଗ୍ଟି ମିଳୁଛି। ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଆପଣ ହେଉଛନ୍ତି ଆମ ପ୍ରଥମ ପ୍ରଶ୍ନର ବିଜେତା, ଯାହାକି ଆପଣମାନେ ଦେଖିପାରୁଥିବେ ପଣ୍ଡା ଟ୍ରାଭେଲ ମାର୍ଟ ତରଫରୁ ଏବଂ ଅର୍ଗସ୍ର ମିଳିତ ପ୍ରୟାସରେ ଗୋଟେ କୁଇଜ୍ କାର୍ଯ୍ୟକ୍ରମ ରହିଥିଲା ଏବଂ ଆପଣ ସେଥିରେ ୱିନର ହେଉଛନ୍ତି, କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି। ଏବଂ ଜାଣିବାକୁ ଚାହିଁବି ମ୍ୟାଡ଼ାମ, ଯେତେବେଳେ ଏଭଳି ଏକ ପ୍ରୟାସ କରାଯାଇଛି ପଣ୍ଡା ଟ୍ରାଭେଲ ମାର୍ଟ ଏବଂ ଅର୍ଗସ୍ର ମିଳିତ ପ୍ରୟାସରେ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ପ୍ରଶ୍ନଗୁଡ଼ିକ ପଚରାଯାଇଥିଲା, ଆପଣଙ୍କ ପାଇଁ ପ୍ରଶ୍ନ ଥିଲା ଯେ ପଣା କେଉଁ ଦିନ ଶ୍ରୀଜୀଉଙ୍କୁ ଲାଗି କରାଯାଏ, ଆଉ ଯାହାର ଉତ୍ତର ଥିଲା ସୁନାବେଶ ପରଦିନ ଏବଂ ଆପଣ ଏହାର ସଠିକ୍ ଉତ୍ତର ଦେଇଛନ୍ତି, ଆଜି ପ୍ରଥମ ପ୍ରଶ୍ନର ପ୍ରଥମ ୱିନର ହୋଇଛନ୍ତି, କେମିତି ଅନୁଭବ ହେଉଛି? ବହୁତ ଭଲ ଲାଗୁଛି, ମୁଁ କେବେ ଆଶା କରିନଥିଲି ଏମିତି ୱିନର ହେବି ବୋଲି, ତ ବହୁତ ଗ୍ରେଟ୍ ଫିଲ୍ ହେଉଛି, ଯାହା ହଉ ମୁଁ ହେଇଛି ବୋଲି ୱିନର। ତେବେ ବିଶେଷ କରି ଯେତେବେଳେ ଆପଣ ଅର୍ଗସ୍ ଦେଖୁଛନ୍ତି, ଅର୍ଗସ୍ ଦେଖିବା ଯୋଗୁଁ ହିଁ ଆପଣ ଅର୍ଗସ୍ ଆପ୍କୁ ଗଲେ ଏବଂ ଏଭଳି ଏକ ଉତ୍ତର ଦେଲେ, ତେବେ ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ କ'ଣ କହିବେ? ଜଗନ୍ନାଥ ସଂସ୍କୃତି ବିଷୟରେ କ'ଣ କହିବି, ଆମେ ତ ଓଡ଼ିଶାର ଯେହେତୁ ପୁରୀର ପାଖାପାଖି ରହୁଛି, ଆଉ ପୌରାଣିକ ଜିନିଷ ମୁଁ ବସି ପଢ଼ାପଢ଼ି କରେ, ଯେତେବେଳେ ମୋତେ ନଲେଜ୍ ଥାଏ ଠାକୁରଙ୍କ ବିଷୟରେ କିଛି ବି ଜିନିଷ, ସେଥିପାଇଁ ମୁଁ ଇଜିଲି ଆନ୍ସର ଦେଇପାରିଲି।
तेबे जितेबेले आपण अर्गस देखुछंती एवं आज अर्गस रे आपण विनर भाबे डिक्लेअर हेले अनेक जितेबेले आमे प्रश्न पचारु अनेक विजेता थांती जो माने अनेक व्यूअर थांती जो माने रेगुलर देखंती अर्गस को से माने उत्तर रखंती पाखा पाखी प्रतिटि प्रश्न रे हजार हजार दर्शक माने उत्तर रखुछंती आपण केबे भाबिथिले आपण विनर हेबे नाही तो मुझे केबे भी चिंता करनथिलि मु बहुत शॉक हेली जे मते तले कॉल आसला जे आपण विनर हेछंती मु बहुत शॉक हेली मु तो मोले केते केते कोनो केते आंसर देथियो मु आंसर कोन एते इजीली जीवो कि मु विनर हेबी जानी राइट आंसर किंतु विनर चिंता ओके विनर के चिंता करते बैग टी देखा जो बैग टी दि जाए पंडा ट्रैवल मार्ट तरफ तेज कैमरा पर्सन जितेन को कहि से बैग टी देखे ये हूँ से बैग जहाँ को पंडा ट्रैवल मार्ट तरफ दि जाए अर्थात आज जो क्विज कंटेस्ट कर विनर रही स्मिता दास मैडम जो मैंने सस्मिता दास मैडम जे कि विनर रही से जहाँ कहते जे से प्राइज के विनर एवं भाव नए कि ओके तो सस्मिता दास आम सहित सीधासलख हंसपालू भुवनेश्वर हंसपालू आम प्रतिनिधि सहयोगी निवेदिता सहित कथ होता आम सहित शिवप्रसाद पंडा अच्छा पंडा ट्रैवल मार्टर प्रमोटर अच्छा श्रीयुक्त पंडा आप जानवाक चाहिए जगन्नाथ को नहीं आपणकर अनुभूति कौन जगन्नाथ को आ जाए अलौकिक देवता केत कौन करती क्या जाना न थाए आपण जीवन में से भाई किसी अलौकिक घटना घटी जगन्नाथ को नहीं निश्चय बहुत किसी जिनस पाइचु तो आम जहाँ पाइचु वर्णना करहबन देखु जहाँ भी आम हो मनरे हूँ प्रार्थना करूँ तो निश्चय से कम आम संपूर्ण हुए आमर जेकोसी कम आम ठाकुर को मुंडिया मारे कम आम आरंभ कर जगन्नाथ हो सब कम सठिक टाइम संपूर्ण आम रही एंड बहुत भल भाव पाइचु आज ओके बाहर आपण निजुक परिचय दिखती जगन्नाथ देश आसी जगन्नाथ मटर आपण होती लोक एवं पूरी जगन्नाथ जहाँ को नहीं समग्र विश्व एक परिचित रही एक प्रसिद्धि रही आप बाहर परिचित देला बेले गर्व अनुभव करती ना निश्चय इवन जो आम रथ यात्रार जो लाइव टेलीकास्ट जिते बाहर भी जिते आम चिन्ह परिचय सांगसाथी जिते बिजनेस एसोसिएट तो समस्त को लिंक कर पठे समस्त रथ यात्रा देखते ओके बहुत बहुत धन्यवाद शिवप्रसाद पंडा पंडा ट्रैवल मार्टर प्रमोटर आम सहित उपस्थित थे आपको अनेक अनेक धन्यवाद जगन्नाथ संस्कृति को आगे बढ़ावाई आप जो भाव अर्गस सहित तो मिसी प्रयास करुँचे निश्चित भाव साधुवाद बहुत बहुत धन्यवाद श्रीयुक्त पंडा आम सहित सामिल हो आलोचन भाग नहीं।